ଅଭିନବ ଉପାୟରେ ଗଞ୍ଜେଇ ଚୋରଚାଲାଣ କରୁଥିବା ବେଳେ ସୁବର୍ଣ୍ଣପୁର ଜିଲ୍ଲା ଅବକାରୀ ବିଭାଗ ହାତରେ ଧରାପଡ଼ିଛନ୍ତି ଅଭିଯୁକ୍ତ। ଆଜି ସକାଳୁ ଅବକାରୀ ବିଭାଗ ପେଟ୍ରୋଲିଂ କରୁଥିବା ବେଳେ ମନୁମୁଣ୍ଡା ପଟୁ ଆସୁଥିବା ଏକ ଆମ୍ବୁଲାନ୍ସ ଗାଡ଼ିକୁ କୁଞ୍ଜ ଛକ ନିକଟରେ ଅଟକାଇଥିଲା, କିନ୍ତୁ ଗାଡ଼ିଟି ଅଟକିବା ବଦଳରେ ପଳାଇଯିବାରୁ ତାକୁ ଦୌଡ଼ାଇ ସଦର ବ୍ଲକ ଛକ ନିକଟରେ ଅଟକାଇ ଯାଞ୍ଚ କଲାବେଳେ ଆମ୍ବୁଲାନ୍ସରେ ଗଞ୍ଜେଇ ଥିବା ଜଣାପଡ଼ିଥିଲା। ଆମ୍ବୁଲାନ୍ସରୁ 4 କ୍ୱିଣ୍ଟାଲ 20 କେଜି ଗଞ୍ଜେଇ ବାହାରିଥିଲା। ଆମ୍ବୁଲାନ୍ସଟି ଗଞ୍ଜେଇ ନେଇ ବୌଦ୍ଧ ଜିଲ୍ଲା ମନୁମୁଣ୍ଡାରୁ ଛତିଶଗଡ଼ ଯାଉଥିବା ସୂଚନା ଦେଇଛି ଜିଲ୍ଲା ଅବକାରୀ ବିଭାଗ। ଗାଡ଼ିରୁ ଜଣେ ଡ୍ରାଇଭରକୁ ଗିରଫ କରିଛି ଅବକାରୀ ବିଭାଗ। ଡ୍ରାଇଭର ଜଣକ ହେଲେ ଛତିଶଗଡ଼ ରାଜ୍ୟ ରାୟପୁର ଜିଲ୍ଲା ତେଲିବନ୍ଦ ଗାଁର ଉପେନ୍ଦ୍ର ସାହୁ ବୋଲି ସୂଚନା ଦେଇଛନ୍ତି ଅବକାରୀ ଅଧୀକ୍ଷକ। ବ୍ୟୁରୋ ରିପୋର୍ଟ ବିଟିଭି ଓଡ଼ିଆ। ଏକ୍ୟୁଜ୍ଡ ଗୋଟେ ଆମ୍ବୁଲାନ୍ସରେ ନେଇକି ଯାଉଥିଲା, ତ ଆମେ ତ ଜାଣିନଥି, ସନ୍ଦେହରେ ଆମେ ତାକୁ ଯେତେବେଳେ ଅଟକାବା ଲାଗି ଚେଷ୍ଟା କଲୁ ଆମ୍ବୁଲାନ୍ସଟାକେ, ସେ ପୁରା ଗାଡ଼ି ଚଲେଇକିରି ପଳାଲା। ଆମର ଯାଇକିରି ଆମେ ଚେଜ୍ କଲୁ ତାଙ୍କେ, ଆଉ ଚେଜ୍ କରି ଆକ୍ୟୁଜ୍ ଗାଡ଼ିରୁ ଓହ୍ଲେଇକିରି ବି ଦୌଡ଼ିକି ପଳାଉଥିଲା, ତାକେ ଧରା ହେଲା, ପଡ଼ି ଉଠିକି ସେ ଧରିଲା। ଧରିଲା ପରେ ଆମେ ତାକେ ତାର ଆଡ୍ରେସ୍ ପଚାରିଥିଲୁ, ଆଉ କେଉଁଠୁ ଆଣିଛେ ମାଲ ବୋଲି ପଚାରିଥିଲୁ। ତ ସେ କହିଲେ ସେ ମୁଣ୍ଡାରୁ ମାଲ ଆଣିଛେ, ଆଉ ଛତିଶଗଡ଼ ଯାଉଛେ। ତ ତାର ନାଁ ପଚାରିବାରେ ସେ ତାର ନାଁଟା ଉପେନ୍ଦ୍ର ସାହୁ ବୋଲି କହିଲା, ଯାହାର ଗାଁ ହେଲା ଆମର ତେଲିବନ୍ଦ ରାୟପୁର ଡିଷ୍ଟ୍ରିକ୍ଟର। ତେଣୁ ସେଠି ଆମେ ଚେଜ୍ ତାକେ ଅଟକାଲୁ, ଆଉ ଯେତେବେଳେ ଗଞ୍ଜେଇ ପ୍ୟାକେଟ୍ ଗୁଡ଼ା ଖୋଲିକି ଦେଖା ହେଲା ବସ୍ତାମାନଙ୍କରୁ, ସେଥିରୁ 420 କେଜି ପ୍ୟାକେଟ୍ ବାହାରିଲା। ପ୍ରତି ପ୍ୟାକେଟ୍ରେ 420 ପ୍ୟାକେଟ୍ରୁ ଗୋଟେ ଗୋଟେ ପ୍ୟାକେଟ୍ରେ 1 କେଜି, ମାନେ 4 କ୍ୱିଣ୍ଟାଲ 20 କେଜି ଆମେ ଆଜି ରିକଭର କଲୁ, ଆଉ ଆସିକି ଧରିକିରି ସିଜ୍ କଲୁ। ପର୍ଟିକୁଲାର ବ୍ଲକ୍ ଛକରେ ଆମେ ଧରଲୁ, ତାକେ ଚେଜ୍ କଲାପରେ ସେ ବ୍ଲକ୍ ଛକରେ ସେ ଧରା ପଡ଼ିଲା ଦୌଡ଼ିକି ଗଲାବେଳେ ସେ।